ଗୋଟିଏ ଘରେ ଗୋଟେ ସ୍ତ୍ରୀ ଲୋକଟି ରହୁଥିଲା। ଆଉ ଗୋଟେ ସ୍ତ୍ରୀ ଲୋକ ତାକୁ ପିଛା କରୁଥିଲା। ସେ ଦେଖିଲା ଯେ କୁଆଡ଼େ ଯାଉଛି ଏବଂ କ'ଣ କରୁଛି ସେ ବିଷୟରେ ସେ ତଦାରଖ କରିବା ପାଇଁ ଲୁଚିକି ଦେଖୁଥିଲା। ସେତିକିବେଳେ ତା ପାଖକୁ ଗଲା। କହିଲା, ସୀତା ତୁ କୁଆଡ଼େ ଯାଉଛୁ? ସେ କହିଲା, ମୁଁ ବାହାରକୁ ଯିବାର ଅଛି। ଏତିକି ବେଳେ ସେ ବ୍ୟାଗ୍ ନେଇ ଗଲା ବେଳେ ସେ ବନ୍ଧୁକ କାଢ଼ି ତାକୁ ଦେଖେଇଲା। କହିଲା, କୁଆଡ଼େ ଯାଉଛୁ ଯା, ମୋ ହାତରୁ ବଞ୍ଚି ପାରିବୁନୁ ତୁ। ଏଇଆ କହି ତାକୁ ଧମକ ଦେଲା। ସେ ସ୍ତ୍ରୀ ଲୋକଟି ବହୁତ ଡରିଗଲା। ଟିପ୍ ଟିପ୍ ବର୍ଷା ପକାଉଥାଏ। ସେ ବାହାରକୁ ଗଲା ମାତ୍ରେ ଇଏ ତାକୁ ବନ୍ଧୁକ ଦେଖି ଆଣୁଥିଲା। ସେ ବନ୍ଧୁକ ଡରରେ କୁଆଡ଼େ ଯାଇପାରୁନଥିଲା। ଏତିକି ବେଳେ ଗୋଟେ ସ୍ତ୍ରୀ ଲୋକ ଆସି ପହଞ୍ଚିଲା। କହିଲା, ବନ୍ଧୁକ ତଳକୁ କର, ନହେଲେ ମୁଁ ପୋଲିସକୁ ଫୋନ୍ କରିବି। ତୁ ତ ବାଟରେ ଯା, କାହିଁକି ହଇରାଣ କରୁଛୁ? ମୁଁ ପୋଲିସକୁ ଫୋନ୍ କରୁଛି। ଏତିକି କହି କହିଲା, ବନ୍ଧୁକ ତଳକୁ କର। ଏତିକି କହି ସେ ବନ୍ଧୁକ ତଳକୁ କଲା ଏବଂ ସେ ସ୍ତ୍ରୀ ଲୋକଟି ଯିବାକୁ ଆରମ୍ଭ କଲା। ତଥାପି ତା ମନରେ ଭୟ ଥିଲା ଏବଂ ସେ ଯାଇପାରୁନଥିଲା। ସେ ସ୍ତ୍ରୀ ଲୋକଟିକୁ ଇଏ ବୁଝାସୁଝା କରୁଥିଲା। ସେ ବନ୍ଧୁକ ମଝିରେ ମଝିରେ ଦେଖାଉଥିଲା। ଏତିକି ବେଳେ ସେ କହିଲା, ମୁଁ ପୋଲିସକୁ ଫୋନ୍ କରୁଛି, ରହିଯା। ଏତିକି ବେଳେ ପୋଲିସ ଆସି ପହଞ୍ଚିଲେ। ଏତିକି ବେଳେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଲେ। ପୋଲିସ କହିଲେ, କ'ଣ ହେଇଛି? ସେ ଝିଅଟି କହିଲା, ଇଏ ଏକ ଧମକ ଦେଉଛି ମାରିବା ପାଇଁ, ଆଉ ବ୍ୟାଗରେ ଯାହା ନେଉଛି ଇଏ ତାକୁ ଲୁଟିବା ପାଇଁ ବସିଛି। ଏତିକି ବେଳେ ପୋଲିସ ଆସି ବୁଝାସୁଝା କରିଲା ଏବଂ ସେ ସ୍ତ୍ରୀ ଲୋକଟି ପାଖକୁ ଗଲା। କହିଲା, ରହିଯା, ବନ୍ଧୁକ ତଳକୁ କର, ନହେଲେ ମୁଁ ତତେ ମାରିଦେବି। ବନ୍ଧୁକ ତଳକୁ କର। ଏତିକି ବେଳେ ସିଏ କହିଲା, ବନ୍ଧୁକ ତଳକୁ କଲା ଏବଂ କହିଲା, କ୍ଷମା ମାଗ। ସେ ସ୍ତ୍ରୀ ଲୋକଟି ପାଦ ଧରି କ୍ଷମା ମାଗିଲା ଏବଂ ପୋଲିସ କ୍ଷମା ମାଗି ସାରିଲା ପରେ ପୋଲିସ ବୁଝାସୁଝା କଲା। କହିଲା, ଆଉ ଦିନେ ଯଦି ଏମିତି କରିଥିବୁ ତାହେଲେ ମୋତେ ଚିହ୍ନିବୁ। ଆଉ କେବେ କେଉଁ ସ୍ତ୍ରୀ ଲୋକଙ୍କ ବ୍ୟାଗ୍ ଛଡ଼େଇବୁନୁ କି ଏମିତି କାହାକୁ ଧମକ ଦେବୁନୁ। ଏତିକି କହି ପୋଲିସ ସେ ସ୍ତ୍ରୀ ଲୋକଟି ପାଖକୁ ଗଲା। ସେ ସ୍ତ୍ରୀ ଲୋକଟିକୁ ବୁଝେଇ ସେ ସ୍ତ୍ରୀ ଲୋକଟି ପାଖକୁ ଗଲା। କହିଲା, ଭଉଣୀ, ଯଦି ଏମିତି ତମ ସାଙ୍ଗରେ କେବେ ହୁଏ ତାହେଲେ ପୋଲିସରେ କହିବ କିମ୍ବା 100କୁ ଫୋନ୍ କରିବ, ମୁଁ ଆସି ପହଞ୍ଚିବି।